দয়া মানে ক্রোধ ନାହିଁ অক্রোধ রাগ নুহে বৈরাগ্য জিতেন্দ্রিয় 11টা ইন্দ্রিয়କୁ ଜିତିଛି ଯିଏ ଭକ୍ତ ତାର ଅସୁବିଧା ନାହିଁ। ଜିତେନ୍ଦ୍ରିୟ ଦୟା ତାରপর ଝିଅ ପ୍ରତି ଦୟା କ୍ଷମା ସର୍ବଜନ ପ୍ରିୟ ଏତିକି ଜିନିଷ ଯାହାର ଅଛି ସେ ଲୋକଟି ହେଲା ପ୍ରିୟ ଭଗବାନଙ୍କର ପ୍ରିୟ। ନିର୍ଲୁଭ ଦାନୀ ଭୟ ଶୋକହାନି ମାନେ ଲୁଭ ନାହିଁ ନିର୍ଲୁଭ କୌଣସିରେ ଲୁଭ ନାହିଁ ଭୟ ଶୋକହାନି ମାନେ କୌଣସିରେ ଭୟ ନାହିଁ ତାର ଭକ୍ତ ମୋର ଭୟ ନାହିଁ। ଶୁଣ ତୁହି ବୈନତେ ଗରୁଡ଼କୁ କହୁଛି ଗରୁଡ଼ ବୋଲେ ଜୀବାତ୍ମା ଗରୁଡ଼କୁ ଭଗବାନ କହୁଛି ଏତେ ଲକ୍ଷଣ ଯାହା ପାଶେ ପାଶେ ଥିବ ଏ ସଂସାରରେ ଧନ୍ୟ ସେଇ ଏଇ ଲକ୍ଷଣ ଯାହାର ଥିବ ଏ ସଂସାରରେ ସିଏ ହେଲା ଧନ୍ୟ। କିବା ସ୍ୱର୍ଗପଦ କିବା ଇନ୍ଦ୍ରପଦ ମିଳିଲେ ଦୁରୁପୋଗଇ ଜମିଦାର କରିଦେବା ତୋତେ ସ୍ୱର୍ଗରେ ଇନ୍ଦ୍ର କରିଦେବା ନା ଆମର ସେ ଦରକାର ନେଇ କେବଳ ଭଗବାନଙ୍କର ପାଦର ଯଦି ମୋର ଥାଉ ଏହାକୁ ମୋର ସବୁବେଳେ ଦରକାର। কিবা নূর্পবর কিবা জমিদার নৈশৈ যুগ সিদ্ধি সেগা বি দরকার নেই জমিদার নূর্প রজা কিছু মোর সেগা দরকার নেই কেবল পাদর জোরে তার মন আউ সর্ব করে মোদি পাদর যোগু যে আশ্রয় করে থাই কিশো তার বিপরীত বাক্য কত কথা চিত্তভ্রম থাই বেড়ে হসে হবে বেড়ে নৃত্য সে ভগবানଙ୍କର ପାଦକୁ ଯିଏ ଆଶ୍ରା କରିଛି ତାର ମନ ବହୁତ ଆନନ୍ଦ କେତେବେଳେ ହସି ଉଠିବ କେତେବେଳେ ନାଚି ଉଠିବ କେତେବେଳେ ଗୀତ ଗାଇଦେବ। ତେଣୁକରି ଭଗବାନ କହୁଛି ମୁଁ ଗାଈ ପଛରେ ଯେମିତି ବାଛୁରୀଟି ରହେ କ୍ଷୀର ଲାଳସାରେ କ୍ଷୀର ଖାଇବ ସେମିତି ମୁଁ ଭକ୍ତର ପାଖରେ ମୁଁ ପଛରେ ଗୁଡ଼େଇଥାଏ। ଗାଈ ପଛେ ଯେନେ ରହଇ ବାଛୁରୀ କେବଳ କ୍ଷୀର ଲାଳସା ଭକ୍ତର ଯେ ଭାବ ମୋତେ ସେ ଅପୂର୍ବ ଭାବ ଗ୍ରହଣେ ମୋ ଆଶା ଭକ୍ତର ଭାବଟିକୁ ମୁଁ ଗ୍ରହଣ କରେ ଏଣୁ ଭାବଗ୍ରାହୀ ନାମ ମୁଁ ବହିଛି ଶୁଣ ବିନତାନନ୍ଦନ। ଗରୁଡ଼କୁ କହୁଛି ଭଗବାନ ଭକ୍ତକୁ କହୁଛି ଏଣୁ ଭାବକୁ ମୁଁ ନିକଟରେ ରହିଛି ଅଭାବକୁ ରୁହେ ଦୃଶ୍ୟ ଆଉ ମୋତେ କିସ ଅପୂର୍ବ ହୋଇଛି ଭକ୍ତ କରିବ ପ୍ରସନ୍ନ ମୋତେ ଆଉ କିସ ଅଭାବ ହେଇଛି ଭକ୍ତ ମୋତେ ପଚାରିବ ଏଣୁ ଭାବକୁ ମୁଁ ନିକଟରେ ରହିଛି ଅଭାବକୁ ନୁହେଁ ଦୃଶ୍ୟ ଯାହାର ଭାବ ଅଛି ତାର ପାଖରେ ମୁଁ ଅଛେ ତାକୁ ସବୁବେଳେ ସାହାଯ୍ୟ କରୁଛେ ଭାବ ଛାଡ଼ି ଯେତେ କର୍ମ କରୁଥିଲେ କେବେ ରହିବି ମୁଁ ବସ ଭାବ ଯଦି ତାର ନାହିଁ ତା ମୁଁ ତାର ଆୟତରେ କେବେ ରହିବିନି। ଭଗବାନ କହୁଛି ଅରୂପାନନ୍ଦ ମୁଁ ଭକତ ଭାବରେ ରୂପ କରୁଛି ଧାରଣ ମୋ ରୂପରୁ ଖଣ୍ଡେ ଅରୂପାନନ୍ଦ ମୁଁ କିନ୍ତୁ ଭକ୍ତର ଭାବରେ ମୁଁ ରୂପ ଧାରଣ କରୁଛି। ମୁଖ ନାସା ନେତ୍ର କର୍ଣ୍ଣ ବାୟୁ ପ୍ରସ୍ଥ ନାହିଁ ମୋ କରଚରଣ ମୋର କିଛି ନାହିଁ ନେତ୍ର ନାହିଁ ମୋର 21 ପୁର ପଲକେ ଦେଖିପାରୁଛି ମୋର ଆଖି ନାହିଁ ହେଲେ 21 ପୁର ମୁଁ ଆଖି ଦେଖିପାରୁଛି। କର୍ଣ୍ଣ ନାହିଁ ସ୍ୱପ୍ନା କୋଟି ଜୀବଙ୍କର ଜଞ୍ଜାଳ ମୁହିଁ ଶୁଣୁଛି ମୋର କାନ ନାହିଁ ସ୍ୱପ୍ନା କୋଟି ଜୀବଙ୍କର ଜଞ୍ଜାଳ ମୁଁ ଶୁଣୁଛେ। এই যে লেখিছ এটা বাবা তুমি নিজে লেখিছ কিয়? ହଁ নিজের মনরু লেখিছ? ମନ ଭାବରୁ ଭଗବାନଙ୍କ ଯେ ମୁଁ ଭାବ ଦେଇଛ ମୋର ଭାବ ମୁଁ ଦେଖିବି ନାସା ନାହିଁ ଚତୁର୍ଦଶ ବ୍ରହ୍ମାଣ୍ଡରେ ସବୁ ନିୟମ ବାସନା ମୋର ନାକ ନାହିଁ କିନ୍ତୁ 14 ପୁର ହେଲା ଦେହଟା ସବୁ ବାସନା ଗନ୍ଧ ନେଉଛି ମୁଁ ମୁଖ ନାହିଁ ପଞ୍ଚସ୍ୱରେ ଗାଏ ଗୀତ ନଦିଆ ଚାଖେ ରସନା ମୋର ଜୀବ ନାହିଁ ମୁଁ ସବୁ ଖଟା ମିଠା ସବୁ ଚାଖି ପାରୁଛି। କୋମଳ ବଚନ ଲାବଣ୍ୟ ମୂରତି ଦେଖି ବିନତା ନନ୍ଦନ ଗରୁଡ଼ ଦେଖିଲା ଯେତେବେଳେ ରୂପଟି ଭଗବାନଙ୍କର ପ୍ରେମାନନ୍ଦ ନଦୀ ଅଶ୍ରୁ ବହିଗଲା ଦେଖି ଚନ୍ଦ୍ରମା ବଦନ ବାସ୍। ତେଣୁ କହୁଛି ଲୁହାକୁ ଯେନେ ଚୁମ୍ବକ ଟାଣି ନିଏ ସେହିପରି ନାରାୟଣ ହେ ପ୍ରଭୁ ଯେମିତି ଲୁହାକୁ ଚୁମ୍ବକ ଟାଣି ନିଏ ସେମିତି ମୋର ମନକୁ ତୁମେ ଟାଣି ନେଲ ଦେଶନେ ବଡ଼ଶୀ ଥୁପକୁ ଦେଖିଣ ଭୋକଇ ବିକଳେ ମିନ ଏ ବଡ଼ଶୀ ଅଧାର କଣ୍ଟାରେ ପକେଇଦେମି ମିନଟି ଆସି ଖାଇଦିଏ ସେମିତିରେ ମୋର ମନ ଆନନ୍ଦ ହେଇଗଲା। କିଅବା ଚନ୍ଦ୍ରକୁ ଦେଖିଣ କୁମୁଦ ଫୁଟେ ଆନନ୍ଦ ହୋଇଣ ଜହ୍ନକୁ ଦେଖିକରି ଯେମିତି ଆନନ୍ଦ ଫୁଲଟି ଫୁଟି ଉଠେ ସେମିତି ଆନନ୍ଦ ହେଇଗଲା ମନ। କିଅବା ବିରଞ୍ଚି ନାରାୟଣ ଉଦୟ ଅରବିନ୍ଦ ହସ୍ତ ମନ ଯେପରି ଚାତକ ମୁଖରେ ବରଷା ହଇଲା କି ଘନ ଜଳ ବର୍ଷା ଯେମିତି ଉପର ପେଟେ ଚାତକ ପକ୍ଷୀ ପାଣି ପଡ଼ୁଛି ଉପର ପେଟୁ ଖାଏ ସେଇଭଳିଆ ସେହିପରି ସିନା ଭକତର ମନ ହେଲା ମୋ ପ୍ରେମରେ ହେଲା ବିହଳ। କାଲିକି ଆଉ ବାକି କହିବି ଆର ପାଖଟା। ହଉ ହଉ।